ଶୁଭ ସକାଳ ପିଲାମାନେ। ଭଟଲି ବ୍ଲକ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ କୁହୁକ ବହିର ପାଠ 17 ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଠଟିକୁ ଆରମ୍ଭ କରିବା। ତୁମେ ତୁମ ଗଣିତ କୁହୁକ ବହିର 157 ପୃଷ୍ଠା ବାହାର କର। ଏହି ସ୍କେଲଟିକୁ ଦେଖ। ଏହାର ଦୈର୍ଘ୍ୟ ବା ଲମ୍ବ ହେଉଛି 15 ସେଣ୍ଟିମିଟର। ଏହା ସାଧାରଣତଃ ଆମ ଜ୍ୟାମିତି ବାକ୍ସରେ ଥାଏ। ରେଖାଖଣ୍ଡ ଅଙ୍କନ କରିବାରେ ଆମେ ଏହାକୁ ବ୍ୟବହାର କରୁଁ। ତୁମେ ଏହି ସ୍କେଲକୁ କେଉଁ କେଉଁ କାମରେ ବ୍ୟବହାର କରିଛ, ତା'ର 5ଟି ଉଦାହରଣ ଦିଅ। ବର୍ତ୍ତମାନ ଏହି ସ୍କେଲଟିକୁ ଦେଖ। ଏହାର ଦୈର୍ଘ୍ୟ ବା ଲମ୍ବ ହେଉଛି 30 ସେଣ୍ଟିମିଟର। ତୁମେ ଏଭଳି ସ୍କେଲ ଦେଖିଛ କି? ଏହାକୁ ଆମେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବର ରେଖାଖଣ୍ଡ ଅଙ୍କନ କରିବା ଓ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଆଦି କାମରେ ବ୍ୟବହାର କରୁଁ। କପଡ଼ା ଦୋକାନରେ କପଡ଼ା କିଣିବା ସମୟରେ କପଡ଼ା ମାପିବା ପାଇଁ ଏକ ଲମ୍ବା ସ୍କେଲ ବ୍ୟବହାର ହେଉଥିବାର ତୁମେ ଦେଖିଥିବ। ଏହି ସ୍କେଲ ହେଉଛି ଏକ ମିଟର ବାଡ଼ି। ଏହାର ଦୈର୍ଘ୍ୟ 1 ମିଟର ବା 100 ସେଣ୍ଟିମିଟର। ଏହି ସ୍କେଲ ସମ୍ବନ୍ଧରେ ତୁମେ ତୃତୀୟ ଶ୍ରେଣୀରେ ପଢ଼ିଛ। ଏହି ମିଟର ବାଡ଼ି କେଉଁ କେଉଁଠାରେ ବ୍ୟବହାର ହେବାର ତୁମେ ଦେଖିଛ, ଲେଖ। ତୁମେ ତୁମ ବିଦ୍ୟାଳୟମାନଙ୍କରେ ଏହିପରି ଉଚ୍ଚତା ମାପକ ସ୍କେଲ ଦେଖିଥିବ। ତୁମେ ଏହିପରି ଗୋଟିଏ ସ୍କେଲ ନିଜ ଘର ବାରଣ୍ଡାର ପିଲର୍ରେ ବା କାନ୍ଥରେ ଅଙ୍କନ କରି ତୁମ 5 ଜଣ ସାଙ୍ଗମାନଙ୍କ ଉଚ୍ଚତା ମାପି ଏହି ସାରିଣୀ ପୂରଣ କର। ଆଜିର ପ୍ରସଙ୍ଗଟି ଏଇଠି ସମାପ୍ତ ହେଲା। ତଳ ଅଭ୍ୟାସ ପ୍ରଶ୍ନର ଉତ୍ତର ନିଜ ଗଣିତ ଖାତାରେ କର। ଧନ୍ୟବାଦ।